ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୁରେକେଲା ପିଏସ୍ କେସ୍ ନମ୍ବର 95 ଡେଟେଡ୍ 13/9/2017 କେସ୍ରେ ବିଚାର କରି ତାକୁ ଏକ୍ୟୁଜ୍ ମୁକେଶ ଛତ୍ରିଆକୁ ଆଜୀବନ କାରାବାସ ଦେଇଛନ୍ତି ଏବଂ 20-50,000 ଫାଇନ୍ କରିଛନ୍ତି। ଏ ଘଟଣା ହେଇଥିଲା 13/9/2017 କମ୍ପ୍ଲେନେଣ୍ଟ ଲକ୍ଷ୍ମଣ ମେହେର ଲର୍କିର ଏଫଆଇଆର ଦେଇଥିଲେ ଯେ ତାଙ୍କର ଭାଇ 3 ଦିନ ହେଲା ସେ ଘରକୁ ଆସେନି, କିନ୍ତୁ ସବସିକୁଏଣ୍ଟଲି 13/9/2017 ତାର ଭାଇର ଡେଡ଼ ବଡ଼ି ରାଜୁ ରିଜର୍ଭ ଫରେଷ୍ଟରେ ଠେଙ୍ଗାଜୁରୀ ରୋଡ଼ରେ ପଡ଼ିଥିଲା। ସେଠୁ ସେମାନେ ଖବର ପାଇକି ଗଲେ, ଖବର ପାଇକି ସେଠି ତା ସେ ଲୁଗାପଟା ଓ ଚପଲକୁ ଦେଖିକି ଚିହ୍ନିଲେ ଯେ ତା ଭାଇ ଡିସିସ୍ଡ କେଦାର ମେହେର ସେଇଟା। ତାପରେ ଆସିକି ସେଇମାନେ ଅନ୍ ଦ ସେମ୍ ଡେ 13/9/2017 ତୁରେକେଲା ଥାନାରେ ଗୋଟେ ଏଫଆଇଆର କଲେ। ତୁରେକେଲା ଥାନାରେ ଏଫଆଇଆର ହେଲା, ତା ବେସିଂ ଅନ୍ ଦ୍ୟାଟ୍ ଏଫଆଇଆର ତୁରେକେଲା ପିଏସ୍ କେସ୍ ନମ୍ବର 95/17 ଅଣ୍ଡର ସେକ୍ସନ୍ 302 ଗୋଟେ କେସ୍ ରେଜିଷ୍ଟର ହେଲା ଆଉ ଅନ୍ନୋନ୍ ଏଫଆଇଆର ହେଲା। ତାପରେ ଆଇଆଇସି ଯିଏ ଆଇଓ ଥିଲେ ସତ୍ୟଜିତ କାଣ୍ଡେଲକର ସେ କେସ୍କୁ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କଲାପରେ ଜାଣିବାକୁ ପାଇଲେ ଯେ ଇନଭଲ୍ଭମେଣ୍ଟ ହେଉଛି ଏକ୍ୟୁଜ୍ ମୁକେଶ ଛତ୍ରିଆର। ସେ ମୁକେଶ ଛତ୍ରିଆର ଇନଭଲ୍ଭମେଣ୍ଟକୁ କରିକି ତାପରେ ତାଙ୍କ ଇନଭେଷ୍ଟିଗେସନ୍ରେ ହେଲା, ତାକୁ ଆରେଷ୍ଟ କଲେ, କୋର୍ଟକୁ ଅନରେବୁଲ କୋର୍ଟକୁ ଫରୱାର୍ଡ଼ କଲେ। ତାପରେ ଟିଆଇ ପ୍ୟାରେଡ଼ରେ ୱିଟନେସ୍ ମାନେ ତାକୁ ଜାଣିଲେ, ସେଠୁ ତାକୁ ତା ଉପରେ ଇନଭେଷ୍ଟିଗେସନ୍ ଜାରି ରହିଲା। କିନ୍ତୁ ପ୍ରକୃତରେ ଫ୍ୟାକ୍ଟ ହେଲା ସେଇମାନେ ଆଗରୁ ଯାହା ରେକର୍ଡ଼ରେ ରିଭିଲ୍ କରୁଛି, ମାଓବାଦୀ ନାଁରେ ଧମକ କରି ଚାନ୍ଦା ଅସୁଲି କରୁଥିଲେ, ଅନ୍ୟାନ୍ୟ ଡକାୟତି ପନ୍ଥାରେ ଥିଲେ। ବୋଧେ ସେଇ ଲାଇନ୍ରେ ସେମାନେ ତାକୁ ଡିସିଷ୍ଟ କେଦାର ମେହେରକୁ ମାରି ଦେଇଛନ୍ତି। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ ଟିଏସ୍ଜି ଗୁରୁକୁଲ। ଏଣ୍ଡଲେସ୍ କ୍ୟାରିୟର୍, ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର। ଟିଏସ୍ଜି ଗୁରୁକୁଲ, ଫୋନ୍ 9438782020।